ଖାଲି ହିରୋଇନ୍ ନୁହେଁ, ଆମ ସହିତ ସମସ୍ତେ ହିଁ ମାନେ ଯେଉଁମାନେ ବି ଅଛନ୍ତି, ଯେଉଁମାନଙ୍କର କ୍ୟାରେକ୍ଟର ଅଛି ଏଠି, ଯେଉଁମାନେ ବି ରୋଲ୍ କରୁଛନ୍ତି, ସମସ୍ତେ ଖରାରେ ସୁଟିଂ କରୁଛନ୍ତି, ତ ବହୁତ ହି କଷ୍ଟ ହେଉଛି। ଏବେ ତ ଫିଲହାଲ ସନ୍ଧ୍ୟା ହେଇଗଲାଣି, ତ ଟିକେ ଟିକେ ଭଲ ଲାଗୁଛି। ତ ଯେବେ ଖରା ହେଉଛି ନା, ସମସ୍ତେ ବହୁତ କ'ଣ କହିବି, ବହୁତ ହି କଷ୍ଟ ହେଉଛି ଖରାରେ ସୁଟିଂ କରିବା ପାଇଁ। କିନ୍ତୁ କ'ଣ କରିବା, ଆପଣମାନଙ୍କୁ ଏଣ୍ଟରଟେନମେଣ୍ଟ କରିବା ପାଇଁ ଆମେ କିଛି ବି କରିପାରୁ, ଯେହେତୁ ଆମେ କଳାକାର। ମୋର କ୍ୟାରେକ୍ଟରଟି ରହିଛି, ଗୋଟେ ଗାଁରୁ ଆସୁଛି ଆଉ ଷ୍ଟ୍ରଗଲ୍ କରୁଛି, ଗୋଟେ ଷ୍ଟ୍ରଗଲର୍ ଅଛି। ତ ବେଶୀ କିଛି ରିଭିଲ୍ କରିବିନି, ଆପଣମାନେ ସିନେମା ଦେଖିଲା ହିଁ ଜାଣିପାରିବେ। ନାଇଁ ନାଇଁ, ସବୁ ତ କହିଦେଲେ ଆପଣ ସମସ୍ତେ ଜାଣିଯିବେ ମୁଁ କେଉଁ କ୍ୟାରେକ୍ଟରରେ ଅଛି। ସେଥିପାଇଁ ଯେମିତି ପଚାରିଲେ କି ଆକ୍ଚୁଆଲି ମୁଁ ନା ଏଇ ସୁଟିଂ କରିବାର ବହୁତ କିଛି ଭିତରେ ଅଛି, କିଛି କିଛି ଅଛି। ମୁଁ ଯେବେ ବି ଆକ୍ଚୁଆଲି ଏଇ ଯେଉଁ ସିନେମାର ଯେବେ ମୁହୂର୍ତ୍ତ ହେଇଥିଲା, ଯେବେ ନାମ ଘୋଷଣା କରାଯାଇଥିଲା, ସେବେ ମୁଁ ଆଙ୍କରିଂ କରିବା ପାଇଁ ଆସିଥିଲି। ତ ସେଠୁ ହିଁ ଅନ୍ସ୍ପଟ୍ ମୋର ଅଡ଼ିସନ୍ ନିଆଯାଇଥିଲା ଆଉ ମୁଁ ସିଲେକ୍ସନ୍ ହେଇଥିଲି ସୁଟିଂ ପାଇଁକା, ମାନେ ହିରୋଇନ୍ ପାଇଁ ସିଲେକ୍ସନ୍ ହେଇଥିଲି। ତା ପୂର୍ବରୁ ସିଲେକ୍ସନ୍ ହେଇନଥିଲେ ହିରୋଇନ୍ ମାନେ, ତ ରମେଶ ସାର୍ ଆଉ ରେଡ୍ଡି ସାର୍ ଯିଏକି ଆମର ମୋତେ ସିଲେକ୍ଟ କରିଥିଲେ, ସେଥିପାଇଁ ମୁଁ ବହୁତ ଖୁସି ଅଛି। ଥ୍ୟାଙ୍କ ୟୁ ଜଣେଇବି ସେମାନଙ୍କୁ କି ମୋତେ ଚାନ୍ସ ଦେଇଥିବାରୁ, ମୁଁ ବହୁତ ଖୁସି ଅଛି। ସ୍ମୃତି ଭାଇ ତ ବହୁତ ହି ଭଲ ମଣିଷ, ଜଣେ ବହୁତ ହି କମେଡ଼ି କରୁଛନ୍ତି ସେଟ୍ରେ, ଆଉ ଆମେ ତ ହସୁଛୁ, ଆପଣମାନେ ବି ହସିବେ ଯେବେ ସିନେମାଟା ଦେଖିବେ। କଣ୍ଟିନ୍ୟୁଅସ୍ଲି ଆପଣ ହସିବେ ନା, ଏଥିରେ କିଛି ଅଲଗା କାନ୍ଦିବେ ନା, କାନ୍ଦ ସିନ୍ ଅଛି ନା କି ଫାଇଟିଙ୍ଗ ସିନ୍ ଅଛି, କିଛି ବି ସିନ୍ ନାହିଁ ଏଥିରେ, କେବଳ କେବଳ ଏଣ୍ଟରଟେନମେଣ୍ଟ ଏଣ୍ଟରଟେନମେଣ୍ଟ ଆଣ୍ଡ ଏଣ୍ଟରଟେନମେଣ୍ଟ। ସିଏ ବି ବହୁତ ହି ସୁନ୍ଦର କଳାକାର ସହିତ ଜଣେ ଭଲ ମଣିଷ, ଆଉ ବହୁତ ହି ଫୁଲ୍ କମେଡ଼ି କରୁଛନ୍ତି ସୁଟିଂ ସେଟ୍ରେ, ଆଉ କ'ଣ କହିବି, ସିଏ ତ ବହୁତ ହି କମେଡ଼ି କରୁଛନ୍ତି। ମୁଁ ତ ବହୁତ ଖୁସି ଅଛି, ମୁଁ କେବେ ସ୍ୱପ୍ନରେ ସୁଦ୍ଧା ଭାବିନଥିଲି କି ମୋ ସହିତ ଏମିତି ହବ ବୋଲି। ତ ଫାର୍ଷ୍ଟ ଟାଇମ୍ ହିଁ ଇଣ୍ଡଷ୍ଟ୍ରିରେ ଏମିତି ହେଉଛି, ତ ବହୁତ ହି ଖୁସି ଅଛି, କ'ଣ କହିବି, ସମସ୍ତଙ୍କୁ ଧନ୍ୟବାଦ ଦେବି। ସେଠି ମିଡ଼ିଆ ଭାଇମାନେ ହିଁ ମୋ ନାମ ସଜେଷ୍ଟ କରିଥିଲେ କି ୟାଙ୍କୁ ହିରୋଇନ୍ ନେଲେ କେମିତି ହେବ, ତ ଏଇ କଥାଟାକୁ ନନ୍ଦିକେ ଗଙ୍ଗାଧର ରେଡ଼ି ସାର୍ ଯିଏକି ଆମ ପ୍ରଡ୍ୟୁସର୍ ଅଛନ୍ତି, ରମେଶ ସାର୍ ଯିଏ ଡାଇରେକ୍ଟର, ସେମାନେ ସିରିୟସ୍ଲି ନେଇକି କଥାଟାକୁ ଡିସ୍କସନ୍ କରିଥିଲେ। ତା'ପରେ ମୋର ଅଡ଼ିସନ୍ ନେଇଥିଲେ, କହିଥିଲେ କି ଏମିତି ତ ସିଲେକ୍ସନ୍ କରିହେବନି, ତ ମୋର ମୋତେ ଗୋଟେ ଡାଇଲଗ୍ ଦେଇଥିଲେ, ମୁଁ ଡାଇଲଗ୍ କହିଥିଲି ଆଉ ଡ୍ୟାନ୍ସ ବି କରିଥିଲି ସେଠି, ତ ସମସ୍ତଙ୍କୁ ଭଲ ଲାଗିଥିଲା ସେଥିପାଇଁ ମୋତେ ସିଲେକ୍ଟ କଲେ।